ବିନା ନରକେ ବସ ମୋ ପଛରେ ରାସ୍ତାରେ କୋଉଠି ପଡି ମରିଯାଏ, ହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ କରିପାରିବି? ହେଲେ ତମେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତ। ହଁ, ବିବାହ କରିପାରିଥାନ୍ତି। ଭଲ କି କଣ ପାଇଁ? ମୋର ଅବସ୍ଥା ଦେଖି ବହୁତ ଭଲ ମଣିଷ ପ୍ରସ୍ତାବ ଦେଇଛନ୍ତି, ମାତ୍ର ମୁଁ ତାଙ୍କ ପ୍ରସ୍ତାବ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା। ଓ ତାମାନେ ତମେ ବିବାହ କରିବ? ଭବିଷ୍ୟତ କିଏ ଦେଖିଛି ବାବୁ, କିନ୍ତୁ ବର୍ତ୍ତମାନ ତୁମେ ଏତିକି କହିବି, ଯଦି ଏଇ ମୁହୂର୍ତ୍ତରେ ମୁଁ ମରିଯାଉଛି ତାହେଲେ ବହୁ ଶାନ୍ତି ଏମିତି କଥା ମନ ପାଇଁ ଉଚିତ ନୁହଁ। ହଉ ଛାଡ଼। ଆଚ୍ଛା, ତମ ପରିବାର ସ୍ୱାମୀ ସେ ଯଦି ଭବିଷ୍ୟତ ତାଙ୍କ ଭୁଲ ବୁଝିପାରି ପୁଣି ଥରେ ତମ ସ୍ତ୍ରୀର ସ୍ୱୀକୃତି ଦେବେ? ମୁଁ ଆପଣଙ୍କ ହାତ ଧରି ନେଉ ଚାହୁଁଛି, ଏମିତି ଭାବନା ଆପଣ ମନ ଭିତରେ ଆନନ୍ଦ ନେଇ। କିନ୍ତୁ କାହିଁକି?